ଜୀବନର ଭାଗଦୌଡ଼ ଭିତରେ ଆପଣମାନେ ସମସ୍ତେ ବେଶ ବ୍ୟସ୍ତ ରହୁଥିବେ। ସେହି ବ୍ୟସ୍ତତା ଭିତରେ ଆପଣମାନଙ୍କ ମନ ଚାହୁଁଥିବ ଟିକେ ଏଣ୍ଟରଟେନମେଣ୍ଟ ପାଇଁ, ମାନେ ମନୋରଞ୍ଜନ ପାଇଁ। କାହିଁକି ନା ଏଣ୍ଟରଟେନମେଣ୍ଟ ନଥିଲେ ଜୀବନଟା ପୁରା ଶୁଖିଲା ହୋଇଯିବ, ଜୀବନର ମଜା ହିଁ କିଛି ରହିବନି। ମସଲା ନଥିବା ତରକାରୀ ଯାହା, ଏଣ୍ଟରଟେନମେଣ୍ଟ ବିନା ଜୀବନଟା ହିଁ ସେୟା। ଖାସ୍ ସେଇଥିପାଇଁ ତ ଆମେ ଆପଣଙ୍କ ପାଇଁ ଆଣିଛୁ ଏହି ସ୍ପେଶାଲ ପ୍ରୋଗ୍ରାମ ଇ3। ଏହି ପ୍ରୋଗ୍ରାମଟି ବହୁତ ହି ସ୍ପେଶାଲ, କାହିଁକି ନା ଏଥିରେ ରହିଛି କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ନମସ୍କାର, ମୁଁ ମାଧୁରୀ ଆପଣମାନଙ୍କୁ ୱେଲକମ୍ କରୁଛି ଆମର ଏଣ୍ଟରଟେନମେଣ୍ଟ ଦୁନିଆ ଇ3କୁ। ଲାଇଟ, କ୍ୟାମେରା, ଆକ୍ସନ, ତାପରେ ତାପରେ ଆଉ କ'ଣ? ତାପରେ ସୁଟିଂ ହିଁ ଷ୍ଟାର୍ଟ। ସୁଟିଂ ଏଇଠି ନୁହେଁ, ସୁଟିଂ ଫ୍ଲୋରେ, ସିନେମା ହେଉ ବା ଟିଭି ସିରିଜ। ଏହି ଲାଇଟ, କ୍ୟାମେରା, ଆକ୍ସନ କୁହେ କ'ଣ ହେବାକୁ ଯାଉଛି କାହାଣୀ। ଏବେ ଆସନ୍ତୁ ବୁଲିଯିବା ସେହି ସୁଟିଂ ଫ୍ଲୋରକୁ, ଦେଖିବା କେଉଁ ସବୁ ମୁଭି ଏବେ ଫ୍ଲୋରରେ ରହିଛି, କ'ଣ ରହିଛି ସୁଟିଂ ଅପଡେଟ୍। ଏବେ କଟକ ଆଉ ଆଖପାଖରେ ଚାଲିଛି କଟକ, ଏମିତି କଟକ ନା ଶୁଣି ଚମକି ପଡ଼ନ୍ତୁନି। କଥା ହେଲା କଟକରେ ଚାଲିଛି ଓଡ଼ିଆ ସିନେମା କଟକ ଶେଷରୁ ଆରମ୍ଭର ସୁଟିଂ। ଏହି ସିନେମାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଚାଲିଆସିଥିବା ବେଳେ ଏବେ ଆହୁରି ଚର୍ଚ୍ଚାରେ ରହିଛି କଟକ ଶେଷରୁ ଆରମ୍ଭ। ଏହାର କାରଣ ସିନେମାର ବିଷୟବସ୍ତୁ କଟକର ଏକ ରିଅଲ ଘଟଣାକୁ ବେସ୍ କରି ତିଆରି ହୋଇଛି। ସାରା ଓଡ଼ିଶାରେ ଆଗାମୀ ଦଶହରା ବଜାରକୁ ଦୁଲକେଇଦେବ କଟକ। ଏହାର ପ୍ରଯୋଜକ ଅଛନ୍ତି ପ୍ରୀତମ, ଯିଏ ୟା ପୂର୍ବରୁ ଶେଷରାତି ଓ ରଜ ରିଲିଜ୍ ଗୁଡୁ ଗ୍ୟାଙ୍ଗଷ୍ଟାର ପ୍ରଡ୍ୟୁସ୍ କରିଥିଲେ। ଆପଣ ଯେଉଁ ନାଁଟା ଦେଖୁଛନ୍ତି କଟକ, କଟକ ଯେଉଁଠି ଶେଷ ହେଉଛି ସେଇଟା ହିଁ ଆରମ୍ଭ। କଟକରେ ଏଭ୍ରି ଡେ ଇଜ୍ ଏ ନ୍ୟୁ ବିଗିନିଂ, ଯେଉଁଠି ସରିବ ଏଭ୍ରି ଡେ ଇଜ୍ ଏ ନ୍ୟୁ ବିଗିନିଂ। ଅଛନ୍ତି ସିଦ୍ଧାନ୍ତ, ଦେବାଶିଷ, ଚୌଧୁରୀ ବିକାଶ ଦାସ, ଜଗତ, ଅନୁ ଚୌଧୁରୀ, ପୁନମ ମିଶ୍ର ଆଉ ଅନ୍ୟମାନେ। ଏହା ଏକ ମଲ୍ଟିଷ୍ଟାରର ମୁଭି ଯାହା ଦର୍ଶକଙ୍କୁ ଗୋଟିଏ ପ୍ରକାର ନୂଆ ଟେଷ୍ଟ ଦେବ ବୋଲି କୁହାଯାଉଛି। ଅନେକ ନୂଆ ଆଉ ଟ୍ୟାଲେଣ୍ଟେଡ୍ ମୁହଁଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଆମର ସବୁଠୁ ପୁରାତନ କହିବାକୁ ଗଲେ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଏହାର ଐତିହ୍ୟ କଟକର। ଦ୍ୱିତୀୟ କଥା ହେଲା କଟକ ଗୋଟେ ଏମିତି ଶବ୍ଦ ଯେଉଁ ଜାଗାରେ କି ଶେଷରୁ ହିଁ ଆରମ୍ଭ ହୋଇଥାଏ, କରେ ସରୁଛି ଏବଂ କରେ ପୁଣି ଆରମ୍ଭ ହେଲା। ବଟ୍ ଏଇଟା ତ କହିବା ପାଇଁ କଥା, କିନ୍ତୁ ଏଇଠି ହେଉଛି କିଛି ଘଟଣା ଅଛି, ଆମେ ଭାବୁ ସେ ଘଟଣା ସରିଗଲା, କିନ୍ତୁ ସେ ସରିବା ପରେ ପୁଣି ଆଉ ଥରେ ନୂଆ କରିକି ଗୋଟେ ଆରମ୍ଭ ହୁଏ। ସିନେମାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାଇଲିଷ୍ଟ ନିର୍ଦ୍ଦେଶକ ଭାବରେ ବେଶ ପରିଚିତ ସୁଧାଂଶୁ ମୋହନ ସାହୁ। ବର୍ଷା ସିଜିନ୍, କେତେବେଳେ ବି ହଠାତ୍ ବର୍ଷା ହୋଇଯାଇପାରେ, ତଥାପି ଇନ୍ଡୋର ଆଉ ଆଉଟଡୋରରେ ଆଗେଇ ଚାଲିଛି କଟକ ଶେଷରୁ ଆରମ୍ଭ ଫିଲ୍ମର ସୁଟିଂ। ଫିଲ୍ମ କଟକ ଶେଷରୁ ଆରମ୍ଭ, କଟକର ସଂସ୍କୃତି, କଟକର ଭାଇଚାରା ପ୍ରଭୃତି ସହିତ କଟକର ଗ୍ରେ ପାର୍ଟଟା ବି ଆମେ ଦେଖୁଛୁ, ଏଥିରେ ଫୋକସ୍ କରୁଛୁ। ଯେଉଁଟାକି କ୍ରାଇମ୍ ପାର୍ଟ, କ୍ରାଇମ୍ ପାର୍ଟଟା କେମିତି ଚାଲିଛି, କ'ଣ ହେଉଛି, ଏଇଟା ଗୋଟେ ଇନ୍ସପାୟର୍ଡ଼ ବାଏ ଟ୍ରୁ ଇଭେଣ୍ଟ, ଗୋଟେ ସତ କଥାଟେ ଥିଲା, ତାକୁ ଡେଭଲପ୍ କରାଯାଇଛି ଆଉ ତାକୁ ଆମେ ଗୋଟେ ରିଅଲିଷ୍ଟିକ୍ ଭାବରେ ପ୍ରେଜେଣ୍ଟ କରୁଛୁ, ଯେମିତି ପ୍ରତ୍ୟେକ କଟକର ଲୋକ
ଦେଖିଲା ଭଳିଆ ଘଟଣା, ସେମାନେ ଫିଲ୍ କରିବେ କଟକର ଆଉ ଓଡ଼ିଶାର ଲୋକମାନେ ଯେମିତି ଘଟେ। ଫିଲ୍ମଟିର ଅଧିକାଂଶ ଭାଗ ଏବେ ସୁଟିଂ ସରିଲାଣି। ଆଗକୁ ଏହି ଫିଲ୍ମ ବାବଦରେ ପ୍ରଡକ୍ସନ ହାଉସ୍ ତରଫରୁ ଆହୁରି ନୂଆ ନୂଆ ସୂଚନା ଆସିବ, ତେବେ ଅପେକ୍ଷା ଆଗାମୀ ଦଶହରା ବଜାରକୁ। ଏବେ ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ରହିଛି ଆହୁରି ଅନେକ ଏକ୍ସାଇଟିଂ ଏଣ୍ଟରଟେନମେଣ୍ଟ ଆଇଟମ୍ସ, ସୋ ଷ୍ଟେ ଟ୍ୟୁନ୍ଡ।